ଏକ ସୁନ୍ଦର ଜଙ୍ଗଲରେ ବହୁତ ପକ୍ଷୀ ଓ ପଶୁମାନେ ବାସ କରୁଥିଲେ। ଏହି ଜଙ୍ଗଲ ଶାନ୍ତିପୂର୍ଣ୍ଣ ଓ ସବୁଜ ଥିଲା। ଏକ ଦିନ ହଠାତ୍ ଜଙ୍ଗଲରେ ଅଗ୍ନି ଲାଗିଗଲା। ତୀବ୍ର ଅଗ୍ନି ଦେଖି ସମସ୍ତ ପଶୁ ଓ ପକ୍ଷୀ ଭୟଭୀତ ହେଲେ ଏବଂ ଜଙ୍ଗଲ ଛାଡ଼ି ଦଡ଼ିଲେ। କିନ୍ତୁ ଏହି ଜଙ୍ଗଲରେ ଥିଲା ଗୋଟିଏ ଛୋଟ ଚଢ଼େଇ। ସେ ଅନ୍ୟମାନଙ୍କ ପରି କୁଆଡ଼େ ଗଲାନି। ସେ ଜଙ୍ଗଲରେ ଥିବା ଝରଣାରୁ ତା ଥଣ୍ଟରେ ଜଳ ନେଇ ଆଗକୁ ଛିଞ୍ଚିବା ଆରମ୍ଭ କଲା। ପ୍ରତିଥରେ ସେ ଉଡ଼ି ଯାଉଥିଲା ଓ ଜଳ ଆଣି ଅଗ୍ନି ଉପରେ ଛିଞ୍ଚୁଥିଲା। ଅନ୍ୟ ପଶୁମାନେ ହସିଲେ, "ତୁ ଏହି ଭୟଙ୍କର ଅଗ୍ନିକୁ ଏତି ଅଳ୍ପ ଜଳରେ କିପରି ବୁଝାଇ ପାରିବୁ?" ଚଢ଼େଇ ହସିଲା ଏବଂ କହିଲା, "ମୁଁ ନିଜ ପ୍ରୟାସ କରୁଛି। ଯାହା ମୋ ଦ୍ୱାରା ସକ୍ଷମ, ସେତିକି କରୁଛି। ଯଦି ସମସ୍ତେ ଏପରି କରନ୍ତେ, ଅଗ୍ନି ନିଶ୍ଚୟ ବୁଝିଯିବ।" ଚଢ଼େଇର ସାହସ ଓ ସଂକଳ୍ପ ଦେଖି କିଛି ପଶୁ ଓ ପକ୍ଷୀ ମଧ୍ୟ ସାହାଯ୍ୟ କରିବାକୁ ଆଗକୁ ଆସିଲେ। ଏଭଳି ଆଉ ଷ୍ଟୋରି ଦେଖିବା ପାଇଁ ମୋ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍